ତ ହାଏ ହ୍ୟାଲୋ ନମସ୍କାର, ମୁଁ ଆପଣଙ୍କ ପ୍ରିନ୍ସ ସୌମ୍ୟ ୱେଲକମ୍ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ସୌମ୍ୟ। ତ ଆପଣମାନେ କେମିତି ଅଛନ୍ତି? ଆଇ ହୋପ୍ ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ କାଲି ତ ପାର୍ଟ ୱାନ୍ ଦେଖିଥିଲେ, ତ ଆଜି ପାର୍ଟ ଟୁ ଆପଣଙ୍କୁ କହିଥିଲି, ପାର୍ଟ ଟୁରେ ପୁଣି ଥରେ ଦେଖା ହେବ। ତ ଆଜି ପୁଣି ଥରେ ଆପଣଙ୍କ ସହିତ ଦେଖା ହେଇଗଲା। ତ ପାର୍ଟ ଟୁରେ ଆମେ ଦେଖିବା କି ପାର୍ଟ ୱାନ୍ରେ ଆପଣ ତ ଦେଖିଥିଲେ ଗୁଡ଼ଲି ଡ୍ୟାନ୍ସ କଲା କି ବି, ଆମେ କ'ଣ ଖାଇଲୁ କ'ଣ ନାହିଁ କ'ଣ ବୁଲେଇଲୁ। ତ ପାର୍ଟ ଟୁରେ ଦେଖିବା କି ତ ଦେଇର ହଠାତ୍ କ'ଣ ହେଲା, ତ ଦେଇ କ'ଣ ପାଇଁ ସେଠି ଗଲା, ତ ବେଡ଼୍ରେ କ'ଣ ପାଇଁ ଶୋଇଲା, ଆମେ ମାନେ ସେମିତି ଦେଖିବା। ତ ବେଡ଼୍ ଦେଇର ହଠାତ୍ କ'ଣ ପାଇଁ ହେଇଗଲା ଏମିତି, ତ ଏତେ ସବୁ କରିବାକୁ ପଡ଼ିଲା। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଆଉ ଶେଷ ଯାଏଁ ଦେଖିସାରିଲା ପରେ ଆପଣଙ୍କୁ ନିହାତି ଭଲ ଲାଗିବ। ତ ଆପଣଙ୍କ ପାଇଁ ଗୋଟେ ଗୁଡ଼୍ ମେସେଜ୍ ଅଛି, ତ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ ସେଇ ମେସେଜ୍ଟି କ'ଣ ମୁଁ ଆପଣ ଶେଷରେ ଭିଡ଼ିଓ ଏଣ୍ଡରେ କହିବି। ତ ଗୁଡ଼୍ ମେସେଜ୍ଟି କ'ଣ, ଏଠି ହବ ହାତ ଧର, ହାତ ଧର, ହାତ ଧର, HDFC ବ୍ୟାଙ୍କ, HDFC ବ୍ୟାଙ୍କ।
ଆପଣଙ୍କ ଏକ୍ସପିରିଏନ୍ସଟା କେମିତି? ଧୀରେ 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 ଆପଣମାନଙ୍କୁ ଯେମିତି କହିଥିଲି କି ଭିଡ଼ିଓ ଶେଷରେ କିଛି କଥା କହିବି, ତ ସେଇ କଥାଟି ହେଲା ଯିଏ କରେ ରକ୍ତଦାନ ତା ଜୀବନ ହୁଏ ଧନ୍ୟ। ତ ଆପଣମାନେ ନିହାତି ରକ୍ତଦାନ କରନ୍ତୁ। ତ ଯଦି ଆମ ବ୍ଲଡ଼ରେ ଧର ଆମ ରକ୍ତରେ ଜଣକ ଅନ୍ୟ ଜୀବନ ବଞ୍ଚିଯାଉଛି ତ ନିହାତି ଭାବରେ ରକ୍ତଦାନ କରିବା ଆବଶ୍ୟକ। ତ ଜମା ବି ଡରିବେନି, ଆପଣ ରକ୍ତ ଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଜମା ବି ଭୁଲିବେନି, ନିହାତି ଭାବେ ରକ୍ତଦାନ କରିବେ ନା କ'ଣ। ତ ଆଜି ପାଇଁ ଏତିକି। ତ ରହୁଛି, ଜୟ ଜଗନ୍ନାଥ।